ଆଜି ତ ପୁରା ବୋବାଲ ହେବାର ଅଛି ରାତିରେ। ଆସନ୍ତୁ ଦେଖିବା, ଆଜି ପୁରା ଡେକୋରେଟେଡ୍ ମୁଡ଼୍ରେ ଅଛି, ଘର କେମିତି ସଜା ହେଉଛି ପୁରା ଆଜି ଦେଖିବା, ଚାଲନ୍ତୁ। ବର୍ତ୍ତମାନ ଛାତ ଉପରକୁ ଆମେ ଆସିଯାଇଛେ, ଛାତ ଉପରେ ପ୍ରବଳ ଖରା ଅଛି, ସଜେଇବା ଏଥିରେ, ଚାଲନ୍ତୁ। ଲିଚୁ ମାଳ ପୁରା ରେଡ଼ି ସେଇଠି ଭାବରେ ଅଛି, ବହୁତ ସାରା ଚୁମାଳ ପୁରା ଗୋବରଟାକୁ ପୁରା ସଜେଇବାର ଅଛି। ଆସନ୍ତି, ହାଏ ମାଙ୍କଡ଼, ମାଙ୍କଡ଼ ଆଣି ନେଉଛନ୍ତି, ଆରାମସେ ଛାଇରେ ବସୁଛନ୍ତି, ଆରାମସେ ଛାଇରେ ବସି ପଡ଼ିଛନ୍ତି, ବସ୍ତ ଚାଲ ସଜେଇବାରେ ଲାଗିଯିବା, ପୁଣି ଖରା ପ୍ରବଳ ହୋଇଯିବ, ପୁରା ସଜା ସଜି ବହୁତ ଖରା ହେଉଛି ଆଜି, ସଜା ସଜିରେ ଦେଖିବା ଆଗ ପଟା ଅଧା ସଜା ଚାଲିଲେ, ଆଉ ଅଳ୍ପ ଅଛି, ଇଏ ଖସିଗଲା, ରହୁନି ଟିକେ ଟାଇଟ୍ ହେଇନି, ଗୋଟେ ସାଇଡ଼୍ ଖସିଗଲାଣି, ଟିକେ ଟାଇଟ୍ କରିବାକୁ ପଡ଼େ, ଚାଲନ୍ତୁ ଦେଖିବା ହେଉଛି ସଜେଇକି ଗୁଡ଼ାକ। ପାଣି ଟାଙ୍କି ଅଛି, ପାଣି ଟାଙ୍କି ପାଇଁ ଟିକେ ଇଏ ହେଉଛି, ମାଙ୍କଡ଼ ପଡ଼ିଛି ଟିକେ ମୁଁ ବସିବି, ଏଇଟା ଖସି ଯାଇଥିଲା, ଭଲରେ ବାନ୍ଧିନଥିଲି ଟିକେ, ହୋଇଯାଇଥିଲା ଏମିତି ଭଲରେ ବାନ୍ଧିକି ପୁରା ଟାଇଟ୍ କରିଦେବା, ରାତିରେ ଖସି ଯାଇକି ସବୁ ତଳେ ପଡ଼ିବ ମେନ୍ ସମୟ, କିନ୍ତୁ ଭଲରେ ତଳକୁ ବାନ୍ଧିଲେ ଠିକ୍ ହେବ, ଉପର ପଟେ ବାନ୍ଧିଲାକୁ ରହୁନି କନେକ୍ସନ୍ ଅଛି, ବର୍ତ୍ତମାନ ସବୁଆଡ଼େ ପୁରା ଲିଚୁ ପଡ଼ିଗଲା, ପୁରା ଭଲସେ ବହୁତ ସମୟ ଲାଗିଲା ସଜେଇବା ପାଇଁ, କେଉଁଟା କେଉଁଟା କନେକ୍ସନ୍, ଏଇ ଯେଉଁ କନେକ୍ସନ୍ଟା ଆପଣ ଦେଖୁଛନ୍ତି ନା, ଏଇ କନେକ୍ସନ୍ର ଟିକେ ପ୍ରୋବ୍ଲେମ୍, କେଉଁଟା କେଉଁଟା କାମ କରୁଛି, କେଉଁଟା ଗୋଟେ ପ୍ଲଗ୍ ଗୋଟେ କାମ କରୁନି, ସେ ପୁଣି ତାକୁ ଚେକ୍ କରିକି ଭଲରେ ସବୁ କନେକ୍ସନ୍ ଲଗେଇକି କନେକ୍ସନ୍ ମେନ୍ ଉପରେ ଗୋଟେ ପଟା ଉଡ଼େଇ ଦେଇଛି, ଖରା ପଡ଼ୁଛି ନା, ସବୁଗୁଡ଼ା ଲଗେଇ ଦେଇଛି, ରାତିକି ଦେଖିବା କ'ଣ ହେଉଛି, ଗୁଡ଼ାରେ ପୁରା ଲିଚୁ ଲାଗିଯାଇଛି, ରାତିରେ ଦେଖିବେ ସଜା ଚାଲିଛି ଏଠି, ଆହୁରି ଭାଇ ଘର ସଜା ଚାଲିଛି ବର୍ତ୍ତମାନ, ଘର ଛାତ ଉପରେ ଆହୁରି, ପୁଣି ଛୋଟ ପିଲାଙ୍କର ଖେଳ, କୁକୁର ପିଲାଙ୍କ ହାତରେ, କୁକୁର ଛୁଆଙ୍କ ହାତରେ ବସି ଖେଳ କରୁ ଛୁଆ ପିଲାମାନେ, ଇଏ ପୁରା ଆମ ସାହି, ରାତିରେ ଦେଖିବା କେମିତି ସଜେଇ ହେଇଛି ସାହି, ଆମର ବଢ଼ିଆ ରଙ୍ଗୋଲି ପାଇଁ ପୁରା ପ୍ରିପାରେସନ୍ ଚାଲିଛି, ଚାଲୁ ଦେଖିବା ପୁରା ପ୍ରିପାରେସନ୍ ହେଲା ପରେ କେମିତି ଦେଖାଯାଉଛି ରଙ୍ଗୋଲି, ବର୍ତ୍ତମାନ ପୁରା ସବୁ ଲାଇଟ୍ ପରଫେକ୍ଟଲି ଜଳୁଛି, ଛାତ ଉପରଟା କନେକ୍ସନ୍ ପୁରା ଚେଞ୍ଜ ବଦଳିକି ଭଲ ଭାବରେ କରିଦେଲି, ଭଲ ଭାବରେ ପୁରା ଇଭିନିଂ ସମସ୍ତଙ୍କର ବର୍ତ୍ତମାନ ଜଳୁଛି ଟିକେ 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 ଟିକେ, ଆରମ୍ଭ ହେଇନି ଆରମ୍ଭ ହଉ ଦେଖିବା, ବର୍ତ୍ତମାନ ତ ଟିକେ ଟିକେ ସନ୍ଧ୍ୟା ହେଲାଣି ଜଣାପଡ଼ୁନି, ଜଣେ ଦୁଇ ଜଣ ଲଗେଇଛନ୍ତି, ରାତିକି ପୁରା ଜଣାପଡ଼ିବ ଆଉ, ବୋଉ ସେଠି ମୁରୁଜ କରୁଛି, ବୋଉ ଏଠି ମୁରୁଜ ପକାଉଛି, ବର୍ତ୍ତମାନ ଆମର ପୁରା ରଙ୍ଗୋଲି ପୁରା ବନିଯାଇଛି ଭଲ ଭାବରେ, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ, ବର୍ତ୍ତମାନ ବି ଦୀପ ଲଗା ଚାଲିଛି, ବର୍ତ୍ତମାନ ବଢ଼ିଆ ସେ ଦୀପ ପୁରା ଲାଗିଯିବ, ଦୀପ ଲଗାଉଛନ୍ତି, ବଢ଼ିଆ ସୁନ୍ଦର ସେ ଡେକୋରେସନ୍ ହେଇଛି ଆଜି ଆମର, ଦେଖ ଆମ ଘରର ଡେକୋରେସନ୍,
ବର୍ତ୍ତମାନ ଏଠି ବଡ଼ ବଡ଼ ଏଠିକି ଆରମ୍ଭ ହେଇଯାଇଛି ଦେଖ ସମସ୍ତେ କିନ୍ତୁ ଆମ ବାପା ତ ପଳେଇଛନ୍ତି ପୁରୀ ସେଠି ବଡ଼ ବଡ଼ ଦେଖିବାକୁ ଆମ ସାହି ସବୁ ପଳେଇଛନ୍ତି ସେ ବଡ଼ ବଡ଼ ଟେକା ହେଉଛି ଆରମ୍ଭ ହେଲା ଏପଟେ ବି ବର୍ତ୍ତମାନ ଏଇଟା ଗୋଟେ ଗାଁରେ ମଜା ସବୁବେଳେ ଓ ହୋ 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 ଏବେ ସବୁ ମଜା ଗୋଟେ ଏଇଟା ଗୋଟେ ଆମ ଫ୍ରଣ୍ଟ ଦ୍ୱାରେ ଆରମ୍ଭ ହେଇଯାଉଛି ଘରୁ ଆସିଲା ପୂଜା ଦୀପ କାଉଁରିଆ କାଠି ଆସିଲା ଏବେ ସମସ୍ତଙ୍କୁ ଗୋଟେ ଗୋଟେ ଦିଆହେଲା ଏବେ ଦେଖ ବର୍ତ୍ତମାନ ତଳୁ ନିଆଁ ଲଗା ହେଉଛି ନିଆଁ ଲାଗିଲା ଲାଗିଲା ବଢ଼ିଆ ହେ ଗଗାଜ ଗୟାଜ ସରିଲା ପିତୃପୁରୁଷଙ୍କ ନାଁରେ ସବୁ ବର୍ଷକୁ ଥରେ ଗୋଟେ ଦିନ ମହାକାଶ ଦୀପ ମହାକାଶ ଗଲା ଯାଉଛି ମହାକାଶକୁ ପୁରା ଯାଉଛି ବର୍ତ୍ତମାନ ଦେଖ ଗଲା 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 କେତେ ଗୁଡ଼ିଏ ବାଟ ଗଲା ଦେଖ କେତେ ଗୁଡ଼ିଏ ବାଟ ପୁରା ଯାଉଛି ଦେଖ କେଡ଼େ ଜୋର ନିଆ ଜଳୁଛି ଭୁ ଭୁ ହେଇକି ଯାଉଛି ବହୁତ ଗୁଡ଼ିଏ ବାଟ ଗଲା ଗଲା ମହାକାଶକୁ ପୁରା ଯାଉଛି ମହାକାଶକୁ ପଳେଇବ ପିତୃପୁରୁଷଙ୍କ ପାଖକୁ ଦୀପ ଆକାଶ ବେଳକୁ ଦୀପ ଆକାଶ ଦୀପ ଛଡ଼ା ହେଉଛି ବର୍ତ୍ତମାନ ଦୀପାବଳି ପୁରା ବହୁତ ଲେଟ୍ ରାତି ପର୍ଯ୍ୟନ୍ତ ବଢ଼ିଆ ଚାଲିଲା ଆଉ ବହୁତ ବାଣ ବି ଫୁଟା ହେଲା ବହୁତ ମଜା ବି ହେଲା ଆଉ ଆପଣମାନେ ବି ନିହାତି କମେଣ୍ଟରେ ଜଣାନ୍ତୁ ଆପଣମାନେ କେତେବେଳେ କେମିତି କ'ଣ କଲେ ଦୀପାବଳିରେ କ'ଣ କ'ଣ କଲେ ନିହାତି କମେଣ୍ଟରେ ଜଣାନ୍ତୁ ଆଉ ନେକ୍ସଟ ଭିଡ଼ିଓ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ ବାଏ ବାଏ ହାପି ଦିୱାଲି ଏଗେନ୍ ଜୟ ଜଗନ୍ନାଥ